ଯିବା ହିଁ ଭଲ ରାସ୍ତା। ଏଭଳି ଅଭିଯୋଗ ଆସିଛି ରାଜଧାନୀ ଉପକଣ୍ଠ ବାଲିପାଟଣାରୁ। ଏଠାରେ ଥିବା ପର୍ଯ୍ୟଟନ ସ୍ଥଳୀ ବୁଦ୍ଧନାଥ ଦେବଙ୍କ ପୀଠକୁ ସ୍ଥାୟୀ ରାସ୍ତାଟିଏ ନଥିବାର ଅଭିଯୋଗ ହୋଇଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଉଛି, ମନ୍ଦିର ବେଢ଼ାରେ ପାଚେରୀ ନିର୍ମାଣ ହେଉଛି, ମନ୍ଦିରର ପଛପଟେ ଥିବା ପୋଖରୀର ସୌନ୍ଦର୍ଯ୍ୟକରଣ ଓ ଏହାକୁ ସରସ ସୁନ୍ଦର କରିବା ପାଇଁ ଏକ ବିଶାଳ ତୋରଣ ନିର୍ମାଣ ହେଉଛି। ହେଲେ ପର୍ଯ୍ୟଟକମାନଙ୍କ ଗମନାଗମନ ପାଇଁ ଏକ ସ୍ଥାୟୀ ରାସ୍ତା ନାହିଁ। ବୁଦ୍ଧନାଥ ଦେବଙ୍କ ପୀଠ ଏକ ଐତିହାସିକ ପୀଠ ହେତୁ ଆଖପାଖରୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଏଠାକୁ ଆସି ପୂଜାର୍ଚ୍ଚନା କରିଥାନ୍ତି, କିନ୍ତୁ ରାସ୍ତା ନଥିବାରୁ ପର୍ଯ୍ୟଟକମାନେ ଆସିବାକୁ ରାଜି ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ 20 ବର୍ଷ ହେଲା ରାସ୍ତା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ, ସବୁ ଗଳିକନ୍ଦିରେ ସବୁଆଡ଼େ ରାସ୍ତା ହେଲା। ଏଠି ଯେଉଁମାନେ ନେତା ପ୍ରଶାସନ ଯାହାକୁ ଯାହା କହିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆମର ଏଠି ଲୋକାଲ ପ୍ରତିନିଧି ଯେଉଁମାନେ ଗଲେ ସେମାନେ ଖାଲି ବାହାସ୍ପଟ ମାରିଛନ୍ତି, ଆମେ ଆମକୁ କହିଛୁ ସମୁକୁ କହିଛୁ, କିନ୍ତୁ କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ପିଲା ସ୍କୁଲ ପିଲା ଗଲାବେଳୁ ପଢ଼ୁଛନ୍ତି ରାସ୍ତାରେ, ବର୍ଷା ଅସରା ହେଲେ ତ ଏପଟେ ରାସ୍ତାରେ ଯିବାର ନାହିଁ। ଆମର ଶିଶୁଆନନ୍ଦ ପୀଠକୁ ମହାପୁରୁଷ ଶିଶୁଆନନ୍ଦ ପୀଠକୁ ଆଉ ବୁଦ୍ଧନାଥଙ୍କ ଶୈବ ପୀଠକୁ କମ୍ୟୁନିକେସନ୍ ପାଇଁକି ଯଦି ଟୁରିଜିମ୍ ହେଲା, ଟୁରିଜିମ୍ ଆମ ପର୍ଯ୍ୟଟନ ବିଭାଗ ଯଦି ଚେଷ୍ଟା କରିବ ତାହେଲେ ସେ ରାସ୍ତାର ଅବସ୍ଥା ସୁଧୁରେଇ ଦେଇପାରିବ। ଆଉ ଟୁରିଜିମ୍ ବାଲା ଚାଲିଲେ ଆମର ପୋଖରୀର ଅବସ୍ଥା ସୁଧୁରେଇ ଦେଇପାରିବେ। ସେପଟେ ସ୍ଥାନୀୟ ବିଡିଓ ଭିନ୍ନ ମତ ରଖିଛନ୍ତି। ରାସ୍ତାର ମାପ 3.5 କିଲୋମିଟର ହେଉଥିବାରୁ ରାସ୍ତା ନିର୍ମାଣ ସମ୍ଭବ ହେଉନାହିଁ ବୋଲି ବିଡିଓ ମତ ଦେଇଛନ୍ତି। ପରେପଟେ 2020-21 ଆର୍ଥିକ ବର୍ଷରେ 80% ରାସ୍ତା ନିର୍ମାଣ ହେବ ଏବଂ ଆଉ କିଛି ରାସ୍ତା ପଛରେ ନିର୍ମାଣ ହେବ ବୋଲି ବ୍ଲକ ପ୍ରଶାସନ କହିଛି। ତେବେ ରାସ୍ତା ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ନିର୍ମାଣ କରାନଯାଏ ଦଳଗତ ନିର୍ବିଶେଷରେ ଏକ ବିରାଟ ଜନ ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି। ରାସ୍ତା ପାଇଁ ତ ବହୁତ ଦିନରୁ ସମସ୍ତେ ଲାଗିଛନ୍ତି, ଗ୍ରାମବାସୀ ଲାଗିଛନ୍ତି ଯେ ଆମର ଏଇଟା ଏଡ଼ ଠାକୁରଙ୍କ ମନ୍ଦିର ପାଖକୁ ଗୋଟେ ଭଲ ରାସ୍ତା ନାହିଁ ବୋଲି ବିଡ଼ିଓଙ୍କୁ କୁହାହେଇଛି, ତହସିଲଦାରଙ୍କୁ କୁହାହେଇଛି, କଲେକ୍ଟରଙ୍କୁ କୁହାହେଇଛି, ଆଉ ମନ୍ତ୍ରୀ ମହଲକୁ ମଧ୍ୟ ଚିଠି ଲେଖାଇକି ଦିଆହେଇଛି। ଆଉ ହଁ କରିଦେବା, ହଁ କରିଦେବା, ସେ ଆମର କ'ଣ PW ଏରିଆ, ସିଏ ହେଉଛି ସିଏ ଅମକ ଏରିଆ, ଏମିତି ସବୁ କହି ବାହାନା କରୁଛନ୍ତି ଆଉ କ'ଣ। ଏସବୁ ସତ୍ୟ ମଧ୍ୟ ସେ ରାସ୍ତା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ଯାହା ଆମର ଜୁନିୟର ଇଞ୍ଜିନିୟର ତା ଉପରେ ଏଷ୍ଟିମେଟ୍ କରିଛନ୍ତି। ତେଣୁ ବଳକା ଅର୍ଥରାଶିକୁ ଆମେ ବଳକା ଯେଉଁ ରୋଡ଼ ରହିବ ତାକୁ ଆମେ MGNRS ମାଧ୍ୟମରେ MGNRS ସ୍କିମ୍ରେ ଆମର ଗ୍ରେଡ଼ ଟୁ ମେଟାଲିକ ମେଟାଲ ମରମ ରୋଡ଼ କରିକି ଆମେ ତାକୁ ସମ୍ପୂର୍ଣ୍ଣ କରିବୁ। ଗ୍ରାମବାସୀମାନେ ପ୍ରଶାସନ ପକ୍ଷରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳଟିଏ ମିଳୁନାହିଁ। ତେବେ ଏହା ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗୁଛି ଓ ଏଠି ରାସ୍ତାଟିଏ ତିଆରି ହେଉଛି। ଭୁବନେଶ୍ୱରରୁ ପ୍ରମୋଦଙ୍କ ସହିତ ଅଭିନୟ ତନ୍ନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।